ମୁଁ ବାଧ୍ୟ ହେଇକିରି ଗୋଟେ ଲୋକକୁ ଦେଖେଇଲି ମିଛୁଟାରେ କହିଲି ଇଏ ହେଉଛି ମୋ ଆଗତ ଭବିଷ୍ୟତରେ ହଜବ୍ୟାଣ୍ଡ ବନିବ ମିଛରେ କହିକି ଘର ନେଇଥିଲି ତମେ ବାହା ହେଇଛୁ ସିନ୍ଦୁର ନାହିଁ ଶଙ୍ଖା ନାହିଁ କ'ଣ କଥା ତ ତାକୁ ଏସବୁ ଡ୍ରାମା କରିବାକୁ ପଡ଼ୁଥିବ ଆଜ୍ଞା ଗୋଟେ ଝିଅଟେ ବାହା ହେବ ତା ଘର ଲୋକ ଜାଣିପାରିବେନି ସେ ବାହା ହେଇଛି କି ନାହିଁ ବୋଲି ଆଜିକାଲି ମୁଁ ପରା ଗୋଟେ ପ୍ରତ୍ୟକ୍ଷଦର୍ଶୀ ମୁଁ ପରା ଘର ନେଲା ବେଳକୁ ମୋତେ ବା ମାଲିକ ମନା କରୁଥିଲା ଯେ ତମେ ଏକୁଟିଆ ଝିଅ ଘର ନେବନି ଫ୍ୟାମିଲି ରହିଲେ ଘର ନେବ ମୁଁ ବାଧ୍ୟ ହେଇକିରି ଗୋଟେ ଲୋକକୁ ଦେଖେଇଲି ମିଛୁଟାରେ କହିଲି ଇଏ ହେଉଛି ମୋ ଆଗତ ଭବିଷ୍ୟତରେ ହଜବ୍ୟାଣ୍ଡ ବନିବ ମିଛରେ କହିକି ଘର ନେଇଥିଲି ତାପରେ ସେଥିରେ ବି ସେମାନେ ଅପିଲେନି ଯେ ମୁଁ ମୋ ଫ୍ୟାମିଲିକୁ ଆଣି ଏଗ୍ରିମେଣ୍ଟ କରେଇକିରି ଲେଖିକିରି ବର୍ତ୍ତମାନ ମୁଁ ଘରେ ରହିଛି ଯାହା ଘରେ ବି ମୁଁ ରହୁଛି ଆଉ ଦ୍ୟାଟ୍ ବି ମୁଁ ଲୁଚିକି ରହୁଛି ଏମିତି ଓଡ଼ିଶାରେ କୌଣସି ଲୋକ ଜାଣିନାହାନ୍ତି ଯେ ମାନେ ରାଣୀ ପଣ୍ଡା ପ୍ରକୃତରେ କେଉଁଠି ରହୁଛି ବୋଲି ମୁଁ ବି ମୋ ନିଜ ପରିଚୟ ଲୁଚେଇକି ବି ମୁଁ ରହୁଛି ତାହେଲେ ସିଏ ସେଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେଇଥିବ ଯେହେତୁ ଗୋଟେ ଝିଅଟିଏ ଏ କଳାକ୍ଷେତ୍ରକୁ ଆସିଛି କଳା ପ୍ରତି ତା'ର ବହୁତ ଦୁର୍ବଳତା କଳାକ୍ଷେତ୍ରରେ ନାଁ କମେଇବ ଗୋଟେ ଭଲ କଳାକାରଟିଏ ହେବ ବୋଲି ଏ ଲାଇନ୍କୁ ଆସିଛି ତ ଏକୁଟିଆ ଝିଅଟେ ତାକୁ ଘର ମିଳିନଥିବ ସିଏ ସେଥିପାଇଁ ବୋଲି ସମାଜକୁ ଦେଖେଇବା ପାଇଁ ନିଜକୁ ବଞ୍ଚେଇବା ପାଇଁ ଲିଭିଂ ରିଲେସନ୍ସିପ୍ରେ ରହିଥିବ ସାଇ ପଡ଼ିଶା ତ ସେଠି ଥିବେ ନା ସାଇ ପଡ଼ିଶା ପଚାରିବେ ନା ତମେ ବାହା ହେଇଛୁ ସିନ୍ଦୁର ନାହିଁ ଶଙ୍ଖା ନାହିଁ କ'ଣ କଥା ତ ତାକୁ ଏସବୁ ଡ୍ରାମା କରିବାକୁ ପଡ଼ୁଥିବ ଗୋଟେ ଝିଅଟେ ଯେହେତୁ ବଞ୍ଚିବ ସମାଜରେ ତ ନିହାତି ଭାବରେ ତାକୁ କିଛି ତ ଗୋଟେ ମିଛ ଡ୍ରାମା ତ କରିବାକୁ ପଡ଼ିବ ଲୋକ ତ ମିଛ କଥାରେ ପୁରା ସଂସାର ପାରି ହେଇଯାଉଛନ୍ତି ତ ସେ ଏତିକି ଟିକିଏ ମିଛ କହିକିରି ଯଦି ରହିଥିଲା ସେ ଜାଗାରେ ଆଜିକାଲି ଘର ମାଲିକ ତ ଡାଇରେକ୍ଟ ମନା କରିଦେଉଛନ୍ତି ଯେ ରହିପାରିବନି ବୋଲି ତେଣୁକରି ସିଏ ସେଇଭଳି ଭାବରେ ପରିସ୍ଥିତିରେ ସମ୍ମୁଖୀନ ହୋଇକି ସିଏ ଘରଟିଏ ନେବା ପାଇଁ ବୋଲି ଏଭଳି ଡ୍ରାମାଟି କରିଥିବ କିନ୍ତୁ ମୋତେ ଲାଗୁନି ଯେ ସେ ମ୍ୟାରେଜ୍ କରିଥିବ ବୋଲି ଯଦି ମ୍ୟାରେଜ୍ କରିଥାନ୍ତେ ତା ଘର ଲୋକ ନିହାତି ଜାଣିଥାନ୍ତେ ତା ପରିବାରବର୍ଗ ଜାଣିଥାନ୍ତେ ସାରା ଦୁନିଆ ଲୋକ ଜାଣିଥାନ୍ତେ ତା ବନ୍ଧୁବାନ୍ଧବ ଜାଣିଥାନ୍ତେ ସମସ୍ତେ ଜାଣିଥାନ୍ତେ ଆଜ୍ଞା ଭାଇଜୁରାମ ଆଇଏଏସ୍ ଏକାଡେମୀ ସାଇଟିଂ ଅଫର୍ ଅନ୍ ଦିସ୍ ଉତ୍କଳ ଦିବସ ସ୍କଲାରସିପ୍ ଟେଷ୍ଟ ଫର୍ ଆଇଏଏସ୍ ଆଣ୍ଡ ଓଏଏସ୍ କୋଚିଂ ଆଣ୍ଡ ଆଟ୍ରାକ୍ଟିଭ୍ ଡିସ୍କାଉଣ୍ଟ ଅଫ୍ 60% ଅଫ୍ ରେଜିଷ୍ଟର ନାଓ